ମା ଓଳାଶୁଣୀ ପୀଠେ ସନ୍ଥ ଅରକ୍ଷିତ ଦାସ ନାମରେ ପ୍ରଥମ ଥର ପାଇଁ ଏକ ଅଡିଓ ସିଡି ଉନ୍ମୋଚିତ ହୋଇଛି। ସୋମବାର ଅପରାହ୍ନରେ ଓଳାଶୁଣୀ ପୀଠଠାରେ ଗୁମ୍ଫା ମହୋତ୍ସବ ଅବସରରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ, ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଆନ୍ତତତ୍ତ୍ୱ ଦର୍ଶନବିଦ୍ ଅଖଣ୍ଡାନନ୍ଦ ସ୍ୱାମୀ, ସଂସ୍କୃତି ନିର୍ଦ୍ଦେଶକ ବିଜୟ କୁମାର ନାୟକ, ଗାନ୍ଧି ଶାନ୍ତି ପ୍ରତିଷ୍ଠାନର ଅଧ୍ୟକ୍ଷ ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ଡକ୍ଟର ଅନନ୍ତରାମ କର କୌଠନ୍ୟ ପ୍ରମୁଖ ଏହି ସିଡ଼ିକୁ ଉନ୍ମୋଚନ କରିଥିଲେ। ଏହି ସିଡ଼ିର ଗୀତ ମାଧ୍ୟମରେ ଶ୍ରୋତା ଓ ଭକ୍ତମାନେ ପ୍ରଭାବିତ ହେବା ସହ ପୀଠର ମହିମା ସମ୍ପର୍କରେ ଅଧିକ ପ୍ରଚାର ଓ ପ୍ରସାର ହୋଇପାରିବ ବୋଲି ଅତିଥିମାନେ ଆଶା ବ୍ୟକ୍ତ କରିଥିଲେ। ଏହି ସିଡ଼ିରେ ଥିବା 8ଟି ଗୀତ ମଧ୍ୟରୁ ଜିଲ୍ଲାପାଳ ଶ୍ରୀ ଦାସ ଗୋଟିଏ, ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ସେଠୀ 2ଟି, ଶିକ୍ଷୟିତ୍ରୀ ଅନିଳ ପ୍ରଭା ଦାସ 3ଟି, ଡକ୍ଟର ଯତୀନ୍ଦ୍ର ରାଉତ ଓ ନିରଞ୍ଜନ ଜେନା ଗୋଟିଏ ଲେଖାଏଁ ଗୀତ ରଚନା କରିଛନ୍ତି। ସମସ୍ତ ଗୀତଗୁଡ଼ିକୁ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ନିର୍ଦ୍ଦେଶନା ଦେଇଛନ୍ତି। ଶୁଭ ମ୍ୟୁଜିକ୍ ପକ୍ଷରୁ ପ୍ରସ୍ତୁତ ଏହି ସିଡ଼ିର ବିଶିଷ୍ଟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ଶ୍ରୀଚରଣ ମହାନ୍ତି, ଅନୁପମା ନାୟକ, ସାଇଶ୍ରୀ ପୃଷ୍ଟି, ଅନନ୍ୟା ବଳ, ଅର୍ପିତା ଲେଙ୍କା ଓ ବିଜୟଲକ୍ଷ୍ମୀ ଶତପଥୀ କଣ୍ଠଦାନ କରିଛନ୍ତି। ସନ୍ଥ ଅରକ୍ଷିତ ଦାସ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ଶୁଭେନ୍ଦୁ ଭୂୟାଁ ଏହି ସିଡ଼ିର ପରିଚାଳନା କରିଛନ୍ତି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।